ଗତ 2 ଦିନ ଧରି ଟାଙ୍ଗୀ ଓ ଚିଲିକା ବ୍ଲକ ଲଘୁଚାପ ବର୍ଷା କମିବାର ନାଁ ଧରୁନି। ଆଜି ଟାଙ୍ଗୀ ବ୍ଲକରେ 202.4 ମିଲିମିଟର, ଚିଲିକା ବ୍ଲକରେ 160 ମିଲିମିଟର ଓ ବାଣପୁର ବ୍ଲକରେ 139 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଯାହାଫଳରେ ଚିଲିକା ହ୍ରଦର ଉପକୂଳ ବହୁ ଗ୍ରାମ ବି ଜଳବନ୍ଦୀ। ଚିଲିକା ବ୍ଲକ ଜରିପଡ଼ା ପଞ୍ଚାୟତର 30,000ରୁ ଉର୍ଦ୍ଧ୍ୱ ଲୋକେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତାହା ସହ ଚିଲିକା କୂଳିଆ ମତ୍ସ୍ୟଜୀବୀଙ୍କର ହଜାର ହଜାର ଟଙ୍କାର ଜାଲ ଡଙ୍ଗା ପ୍ରଭାବିତ ହୋଇଛି। କାଳୁପଡ଼ା ଘାଟ ଅଞ୍ଚଳର ଝୁଣ୍ଡୁପଦାଠାରେ ଅଣ୍ଟା ଉଚ୍ଚର ପାଣି ଲହଡ଼ି ମାରୁଛି। ସେହିଭଳି ଭାବେ କାଳୁପଡ଼ା ଘାଟ ରେଳ ଲାଇନ ନିକଟ ବିପଦ ସଂକୁଳ ସଂକେତ ଉପରେ ଜଳ ପ୍ରଭାବିତ ହୋଇଛି। ଚଢ଼େଇସର ଅଣାଢିଅ ଗ୍ରାମର ଚଢ଼େଇଗୁଆ ଗ୍ରାମରେ ଭାଙ୍ଗିଛି ନଦୀବନ୍ଧ। ଗ୍ରାମବାସୀମାନେ ଏକତ୍ରିତ ହୋଇ ଅସ୍ଥାୟୀ ବାଲିବସ୍ତା ରଖି ବନ୍ଧକୁ ସୁରକ୍ଷିତ ରଖିବାକୁ ଚେଷ୍ଟା କରିଛନ୍ତି। ବାଉଁଶ ମୂଳରୁ ସୋରଣ ଯିବା ରାସ୍ତା ଉପରେ 4 ଫୁଟର ବର୍ଷା ଜଳ ଲହଡ଼ି ଭାଙ୍ଗୁଛି। ବାଲୁଙ୍ଗା ରେଳ ଷ୍ଟେସନ ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ। ବାଲୁଙ୍ଗା ସହରର ଏକାଧିକ ୱାର୍ଡରୁ ଜଳ ନିଷ୍କାସନ ନ ହୋଇପାରିବାରୁ ଅଞ୍ଚଳବାସୀ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି।